हेलो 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 हरि बोलो मालो शरण रक्षणी सत्य मंगला पूर्ण जय तोर पाटी की है बोले पन गो मंगला माँ पाटी की है माँ दैव जोगे माँ बुलली बाटन हे माँ बंगाली पानो खाइलु हाट मधुर मंगला के आउ पाटी की केड़े सुंदर गो मंगला माँ पाटी की केड़े जय जय हरि बोलो से बंगाली पानो मागो जतन नीला ए माँ बंगाली पानरा तोर देखेलानी आज गर्भ को खेपन परागो मंगला माँ गर्भ को खेपन जय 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 दैव लेखा माँ के पर करिण
କାନରେ ଦେବେ ତୋର ମନ ଆଉ ତୋଷିଲୁ ମନ ରଇଣ ଗୋ ଜନନୀ ମା ତୋଷିଲୁ ମନ ଏ ମା ଜୟଲୋ ମା ତ ଜୟ ସତେ ତୁ ବାଙ୍କେଶ୍ୱରୀ ଜୟଲୋ ମା ତ ତୁ ବାଙ୍କେଶ୍ୱରୀ ଜୟ ଲୋ ମାତ ଜୟ ବାଙ୍କେଶ୍ୱରୀ ଜୟ ଲୋ ମାତ ଜୟ ଏ ଭବ ବିନାଶନୀ ତ୍ରିଶୂଳ ଧାରିଣୀ ଭବ ବିନାଶନୀ ମା ଥୂଳ ଧାରିଣୀ ଖଞ୍ଜିଲୁ ମହିଷା ସୁର ଏଥର ଜୟଲୋ ମା ମାତ ଜୟ ଜୟ ଲୋ ମାତ ଜୟ ମାତ ତୁ ବାଙ୍କେଶ୍ୱରୀ ଜୟ ଲୋ ମାତ ଜୟ ଏ ମା ପର୍ବତେ তো হোর নীলা কন্ধ তোতে সেবা কলা ଯାଉ ବୋଲି ହେଲେ କହିନଥିଲି ତ ଗୋଟିଏ ପୁଷ୍ପ ପରେ ମୋର ମନ ବଲିଅଛି ରେ ମୋ ବାପ ହଁ ହଉ ଦେବି ସେଇ ପୁଷ୍ପ ଗୋଟି ମତେ ତୁ ଦେଲେ ତୋ ଦାଗ୍ୟ ତାଳରେ ହେଲେ ମା ତମେ ତ ଦେବତା ମୁଁ ନର ମୁଁ କେମିତି ଜାଣିବି କୋଉ ଫୁଲ ତମର ଦେହର ଫୁଲ ଏ ମା ଆଗୋ ରମ୍ଭା ଯେ ମେନକା ପୁଣି ଉର୍ବଶୀ ନାରୀ ମା ରମ୍ଭା ଯେ ମେନକା ପୁଣି ଲୋ ଉର୍ବଶୀ ନାରୀ ଇଏ ମା ରମ୍ଭା ଫୁଲରେ କି ମନ ଅଛି ତୋହରେ କଦଳୀ ଗଭା ମାଲୋ ଉପରେ ଶୋଭା ବେଲ ନାଳ ବେଣୀ ତୋର ଚଞ୍ଚଳ ହେବ ଭଲ ମା ଚନ୍ଦନ ଚର୍ଚିତା ଲୋ ଶଙ୍କର ବଳା ମା କଦଳୀ ଫୁଲରେ ତୋର ମନ ବଳିଲା ମୁଁ ଗଭାତ ମାରିବି ପରାଗ ଗୌରୀ ମା ଗଭାତ ମାରିବି ଅଣ୍ଟିରେ ଧରିଲେ ଅଣ୍ଟି ପୁରୁ ନାହିଁ ହସ୍ତରେ ଧରିଲେ ହଁ ମା ହଁ କୁହ ଏଇ ପୁଷ୍ପ ଗୋଟି ମତେ କର ପ୍ରଦାନ ହଁ ହଁ କରିଦେବି ଦାଗ୍ୟ ସ୍ଥାନରେ ଡାକ ସେ ବାଧ୍ୟବାଲାକୁ ହଉ ଏ ମା ଆଗ କହିଦଉଛି ଶୁଣ ଏବେ ଫୁଲର ଲେଖା ଆଗ ଗୁରୁବାର ପୁଣି ପରା ହୋଇମ ଏକା ସେଦିନ ମା ଲୋ ବିଲକୁ ଚଳିବେ ହଇଗ ବିଲର ଯେତେ ଧାନ ମାତଳି ପକାଇବେ ଧାନ ଫୁଲ ଗୁଡାକ ଅଣ୍ଟିରେ ହେବ ଲୋକ ଅଣ୍ଟି ନ ପୁରିବ ମା ତୁମର କେବେ ଦେଖ ଏ ଧାନ ଫୁଲରେ କି ମା ମନ ତୋର ମାଲୋ ସେ ଧାନ ଫୁଲ ମୁଁ ଖଞ୍ଜାଇବି ମା ତୋର ଆଉ ଚରଣେ ମୁହିଁ କିଙ୍କର ଗୋ ଗୌରୀ ମା ଚରଣେ ମୁହିଁ କିଙ୍କର ଗୋଟିଏ ଫଳରେ ମୋର ମନ ବଲିଅଛି ନିରତନ ହଁ କୁହ ଆଉ ସେ ଫୁଲ ତ ଏବେ ପରା ଥିଲି କଇଣା ରମ୍ଭା ମେନେକା ଉର୍ବଶୀ ନର୍ମଦା ମା ଇଏ ମଙ୍ଗଳାର ମନ ବେଶ୍ୟା ସାଇକି କୋଉଠିକି ଗଲେ ତା ମନ ଶାନ୍ତି ନାହିଁ କାହିଁକି ମା ରମ୍ଭା ଦିନେ ପୁଣି ୟାକୁ କରିଲା ବିଚାର ବୋଇଥିଲା ତୋତେ ପୁଣି ରମ୍ଭା ଦେ ମା ତୋର ମା ବେଶ୍ୟା ଛାଇ ପଟେ ପୁଣି ଘର କରୁଅଛୁ ଏଣେ ମହାମାଇ ତାର ଦ୍ୱାରେ ଚଳୁ ଯାଉଛୁ ସେଦିନ ଗୋ ରମ୍ଭା ତୋତେ କରକୁ ଯୋଡ଼ିଲା ଏ ମା କର ଯୋଡ଼ି ତୋ ପାଦେ ପଡ଼ିଲା ପୟର ମତେ ଦୟା କର ଜନନୀ ମଙ୍ଗଳା ଏଥର ମାଲ ରମ୍ଭା ବୋଲିବାର ସେ ନାରୀ ଗୋଟି ରହି ସେଇଟା କଦଳୀ ଫୁଲଟା ପୂଜା ହୁଏ ଭାଇ
ମାତ୍ର କୁମ୍ଭରେ କଦଳୀ ଫୁଲ ଦେଲା ରାନନା ବହୁତ ସୁନ୍ଦର ଦିଶିବ ୟାଗ ଫାଟା ସିନା ଫଳ ବୋଇଲେ ମା କଦଳୀ ହୋଇଲା ଆଉ କୋ ଫଳ ମୁଁ ତ ଥୋଇବି ଭଲା ସେଇଟା ତଳ ମୁହଁ କଦଳୀ ପୂଜା କହ ହେଲା କି ନ ହେଲା ଗୋ ମଙ୍ଗଳା ମା ଗୁଅ ଧର ରେ ଧର ହଉ ଇଏ ଯାବ ଗୋ ମଙ୍ଗଳା ଏବେ ମନ୍ଦିର କତି ମା ନୋଡ଼ିଲେ ଆଇ ବୁଲ ତୁ ବେগে ଘଟତି ମୋର ଯାଇगे ପ୍ରସନ୍ନ ଅଛି ଗୋ ମଙ୍ଗଳା ଓ କୋଠିନେ ହରି ବୋଲ ଭଲ ସୁନ୍ଦର